আরে তুমি কোন দিয়েছি বলো ଏମିତି ଠକି ଦେଲେ ନା ଶୀଘ୍ର ବିନା ବଞ୍ଚି ପାରୁଛି ନା ମୁଁ ସେଦିନ ତୁମକୁ ମନା କରୁଥିଲି ହେଲେ ମୋ କଥା ଶୁଣିଲନି ନିଜ ନଣନ୍ଦର ଖୁସି ପାଇଁ ନିଜେ ବଳି ପଡ଼ିଗଲ ଆଉ ମୁଁ ଗୋଟେ ଏମିତି ସ୍ୱାମୀ ଯେ ତୁମ ପାଇଁ କିଛି କରିପାରିଲିନି କିଛି କେମିତି ବାପା ମୁଁ ନିଜକୁ ନିଜେ ଭୁଲି ଯାଇପାରେ କିନ୍ତୁ ମୋ ଆବାକୁ ନୁହେଁ ଆବା ମୋ ଜୀବନର କାମାଟ କରି ଏମିତି ଏକ ଚାପ ପକେଇ ଦେଇଛି ତାକୁ ଭୁଲିବା ଆଦୌ ସହଜ ନୁହେଁ ମୁଁ ତୋ ପାଇଁ ବାକ୍ସ ଠିକ କରିସାରିଛି ଆଉ ସେ ଝିଅଟି ଆବାଠୁ ବହୁତ ସୁନ୍ଦର ବାପା ତୋ ପାଇଁ ଠିକ ମ୍ୟାଚ୍ କରିବ ବାପା ତମେ ଚାହିଁଲେ ମୋ ପାଇଁ 100 ସୁନ୍ଦର ଜୁଆଣୀ ମୋ ପାଖରେ କଥା କହିଦେବ ସେ ଭିତରେ ମୋ ଆଭା ନଥିବ ନା ମୁଁ କେବଳ ମୋ ଆଭାକୁ ଚାହେଁ ବାପା I want only ଆଭା তুমি এতে যে কোটি দিল ମୁଁ ତମକୁ କେତେ ଖୋଜିଛି ତମକୁ ଦିନ ରାତି ଝୁଲୁଛି ସମାନ କରିଦେଇଛି ହେଲେ କଣ ମୋ କଥା ତମର ମନେ ପଡୁନଥିଲା ମନେ ପଡିବନି କେମିତି ତମେ ପରା ମୋ ସାତ ଜନ୍ମର ସାଥୀ ତମକୁ ପରା ମୁଁ ମନ ପ୍ରାଣ ଦେଇ ଭଲ ପାଉଥିଲି ସେଦିନର ଘଟଣା ପାଇଁ ମୁଁ ତମକୁ କେତେ କଣ କହିଗଲି ସେଥିପାଇଁ ମୁଁ ଅନୁତାପ ଆରେ ରାଗିବି କାହିଁକି ସେଦିନ ତମ କିରୋସିନ ଥିଲା ମୋ ଅଜୟ ପୁଣା ପାଇଁ ମୋ ଅପାରଗତା ପାଇଁ ସେଦିନ ତମେ ମତେ ଚପଲରେ ମାରିଥିଲେ ବି ମୁଁ ଚୁପଚାପ ରହିଯାଇଥିଲି ଆରେ ଚାଲ ଆରେ ଦେଖିବ ଚାଲ ଆମ ଶୋଇବା ଘରେ ତମ ଅନୁପସ୍ଥିତିରେ ମୁଁ କେମିତି ତମର ସ୍ମୃତିର ଚିତ୍ର ଆଙ୍କି ମୁଁ ନିଜେ ନିଜକୁ ବୁଝେଇ ବସିଥିଲି ଆରେ ଚାଲ
ଉଲ୍କା ଜଣକୁ କିଏ ଆଉ ତା ସହ ତମର ସମ୍ପର୍କ କଣ? ଭଗବାନ ଆଉ ଦାସୀର ସମ୍ପର୍କ ସିଏ ତ ମୋତେ ମୋ ଜୀବନକୁ ବଞ୍ଚେଇ ନୂଆ ରାହା ଦେଇଛନ୍ତି ଆଉ ଆଉ ତମ ପାଖକୁ ମୋତେ ଫେରେଇ ଆଣିଛନ୍ତି। ତାହେଲେ ଏଠି କାହିଁକି ଆସିଛ? ଚାଲିଯାଅ ତମ ସାରା ଜୀବନ ଘର ସଂସାର କରିବ। କାହିଁକି ବାବା ହଉଛୁ? ଏମିତି ଗୋଟେ ଚରିତ୍ର ହେଲେ ରଖିଲେ ଏ କାହିଁକି ଆମକୁ ଅଙ୍ଗୁଳି ଦେଖା କରିବେ? ଭଲ ଲାଗିବ। ବାବାକୁ ଛାଡ଼ି ରହିପାରିବିନି। ଜନ୍ମ ପିଲା ଯେତେବେଳେ ତାଙ୍କର ନିଷ୍ପତ୍ତି ଶୁଣେଇଲେ ମୁଁ ବା କିଛି ନିଷ୍ପତ୍ତି ଶୁଣେଇଲି ସେ ମୋର ବାପା। ଆଉ ଶାସ୍ତ୍ର କହେ ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ ପିତରେ ପ୍ରୀତିବା ପଲେ ପ୍ରିୟନ୍ତି ସର୍ବଦେବତା। ସେଇ ଦେବତୀର ପିତାର ନିଷ୍ପତ୍ତିକୁ ମୁଁ ଉଲ୍ଲଂଘନ କରିବି କେମିତି? ଏଥର ଶୁଣିଲ ତ? ଆଉ କାହିଁକି ଛିଡ଼ା ହେଲ? ଚାଲିଯାଅ। ମୁଁ ଯିବିନି। ଭଦ୍ର ଲୋକଙ୍କୁ ଏମିତି ଓକିଲାତି କରିବାକୁ କେହି ଡାକିଲେନି। ଭଲ ମଣିଷ ଶେଷରେ ତୁ ତାକୁ ଅସତୀ କରିଦେଲୁ। ମାଡ଼ ମାରିପାରିଲୁ। ଦେଖ ବାବୁ ଯେତେ ଶୀଘ୍ର ପାରୁଛ ୟାକୁ ଚାଲିଯାଅ। ତୁମ ପାଖରେ ହାତ ଧରୁଛି। ଏଇନେ କଣ କହୁଥିଲ? କେତେ ଶୀଘ୍ର ପାରୁଛୁ? ଏ ବେଶ୍ୟାକୁ ନେଇ ତୋ ସାଥିରେ ନେଇ ଚାଲିଯା। କେତେ ଶୀଘ୍ର ପାରୁଛୁ? ଏ ବେଶ୍ୟାକୁ ତୋ ସାଥିରେ ନେଇ ଚାଲିଯା। କଥା ଦଉଛି ସାରା ଜୀବନ ତତେ ମୋର ଭଉଣୀ କରି ରଖିବୁ। ଦଶରଥ ଯେତେବେଳେ ପ୍ରଜାଙ୍କ ଅପରାଧକୁ ଡରି ଅସତୀ ସୀତାକୁ ଅଯୋଧ୍ୟା ଛାଡ଼ି ଯିବାର ନିଷ୍ପତ୍ତି ଶୁଣି ସାରିଲେଣି। ଯେତେବେଳେ ଅନୁଜ ନକରଣା ଅସତୀ ସୀତାକୁ ଆଜ୍ଞା ଦେଇ ସାରିଛି ସେତେବେଳେ ନିରୁପାୟ ରାମଚନ୍ଦ୍ର କି ନିଷ୍ପତ୍ତି ଶୁଣେଇବ? ତମେ ଓଡ଼ିଆ ଘରର ଘରଣୀର କର୍ତ୍ତବ୍ୟ କରିବେ ଯାଇ ଭୁଲ କରିଛ ମା। ଆରେ କୁହ, ଆରେ କହିଯାଅ ଥରେ ଏଥିପାଇଁ ତମର ଦୋଷ ନା ମୋର ଦୋଷ? I'll
Thank